महाराज विक्रमादित्यंक पुत्र मृगया निमित्त मन बळान्ते राजपुत्र को गोटे सुंदर अश्व अश्वशाला अणाई पुत्र को प्रदान कले। राजपुत्र जहाँ चाहिए ताहा करा जीव। तहु राजपुत्र सज्जित हो मृगया निमन्ते अश्व झपटाई देले। बण मध्यरे शिकारर कौनसी सन्धान न पाई राजपुत्र बन्य देशरे अंतप्त देशरे प्रवेश कले। हेले कौनसी शिकार दृष्टि को आसुन थाए। दिवसर अवसान घटी कालरात्र पदार्पण करिबाकु बसिलाणी। ताहा राजपुत्र जानिपारु नथांती कारण से शिकार पाई खूब मनोनिवेश करथिले। बहुपथ अतिक्रांत होइथिबारु राजपुत्र तरतरे गृह को प्रत्यावर्तन करिबा समय रे पथभ्रष्ट होइगले। सेतबेळकु सूर्यदेव अस्त हेलेणी। संध्या प्राय आगत। राजपुत्र अति व्यस्तता मध्यरे अश्व छुटाइले मध्ये बण सरिबाकु नाही। संध्या जाई रात्रर अंधकार प्रवेश करिबाकु बसिले। एणे जंगल रास्ता केउआडे रास्ता किछि जणा पडु नथाए। तेणे चारिआडे हिंस्र जंतु मानंकर गर्जन तर्जनरे सबुआड प्रकंपित। भयरे राजपुत्रंक छाती थरिलानी। अगत्या से अश्वटी को गोटे वृक्ष तले बंधन कराई निजे उपरिस्त डाळ उपरे बसिबाकु गले। किछि समय परे से वृक्ष को आ गोटे भल्लुक आरोहण करते। राजपुत्र विकल्प भयरे ताकु बंधु संबोधन करि ताण शरण पशिले। तहु आश्रित को दया देखाइबा और बंधु भळि व्यवहार उचित भावि भल्लुक महाशय निजे जगि रही राजपुत्र को शयन करिबाकु कहिले। तहु राजपुत्र किंचित भय किंचित विश्वास करि शोइबाकु लागिले। पथश्रम हेतु राजपुत्र अल्प समय मध्यरे गाढ़ा निद्रा रे शयन कले। इत्यावसरे गोटे महाबल व्याघ्र सेठारे उपस्थित हो राजकुमार को खाइबा लालसारे भल्लुक को चेतई देला जे मनुष्य सबुठारु अविश्वासर पात्र। सेमाने विपदरे पतित हो जीवजंतुंक शरण पशिथान्ति सिना मात्र सुविधा सुजोग देखि सेमाने प्रतिहिंसा परायण होई उठान्ति एवं सुजोग देखि सेमाने कळे बळे आम्भमानंकु विनाश करन्ति। तेणु सेमानंकु विश्वास करि पाखरे रखिबा उचित नुहे। ଯେତେ ଶୀଘ୍ର ତୋର ଶରଣାଗତ ରାଜକୁମାରକୁ ଭୂପତିତ କରାଇପାରିଲେ ତୋର ମଙ୍ଗଳ। କିନ୍ତୁ ଭଲୁକ ଜଣେ ଆଶାୟୀ ଶରଣାଗତକୁ ନିର୍ମମ ଭାବରେ ବିକାଶ କରିବା ନୀତି ବିରୁଦ୍ଧ ଓ ପାପ କାର୍ଯ୍ୟ ଭାବି ବ୍ୟାଘ୍ର କଥାରେ ଅସମ୍ମତ ପ୍ରକାଶ କଲା। ହିଂସ୍ର ଜନ୍ତୁ ହେଲେ ମଧ୍ୟ ତାର ହୃଦୟ ମଧ୍ୟରେ ଦୟା ଓ ନ୍ୟାୟ ଭାବ ପୂର୍ଣ୍ଣ ଥିଲା। ବ୍ୟାଘ୍ରର ହିତ ଉପଦେଶ ଓ ପ୍ରତାରଣା ତିଳେ ମାତ୍ର ବିଚଳିତ ନ ହୋଇ ସୁପ୍ତ ରାଜପୁତ୍ରର ପ୍ରହରୀ ଭାବେ ଜାଗ୍ରତ ରହିଲା ଭାଲୁକ। କିଛି ସମୟ ପରେ ରାଜପୁତ୍ରର ନିଦ ଭଙ୍ଗା ହେଲା। ନିୟମ ଅନୁଯାୟୀ ପୁନଶ୍ଚ ଭାଲୁକ ନିଦ୍ରିତ ହେଲା ଓ ରାଜକୁମାର ଜାଗ୍ରତ ଅବସ୍ଥାରେ ତାକୁ ଜଗି ରହିଲା। ଇତି ବସରରେ ପୁନଶ୍ଚ ବ୍ୟାଘ୍ର ବୃକ୍ଷ ସମୀପ ଉପଗତ ହୋଇ ଭାଲୁକକୁ କହିବା ପରି ରାଜପୁତ୍ରଙ୍କୁ ମଧ୍ୟ ପ୍ରତାରିତ କରିବାକୁ ଚେଷ୍ଟା କଲା। ମନୁଷ୍ୟ ଜାତି ପ୍ରକୃତରେ ବିଶ୍ୱାସଘାତକ। ବ୍ୟାଘ୍ର ଯେତେବେଳେ ତାଙ୍କୁ ପ୍ରତାରିତ କରିବା ଛଳରେ କହିବାକୁ ଆରମ୍ଭ କଲା, ଏ ମୂଢ଼ ରାଜପୁତ୍ର, ଖାଦ୍ୟ ଓ ଖାଦକର କେବେ କ'ଣ ମିତ୍ରତା ସମ୍ଭବ? ରାତ୍ରକାଳ ଉପଗତ ହେତୁ ଭଲୁକ ତୋ ସହିତ ମିତ୍ରତା ସ୍ଥାପନ କରିଛି। ରାତ୍ରର ଅବସାନାନ୍ତେ ସେ ତୋତେ ନିଶ୍ଚିତ ଖାଦ୍ୟ ରୂପେ ବ୍ୟବହାର କରି ତୋର ରକ୍ତ ଶୋଷଣ କରିବ ହିଁ କରିବ। ଉକ୍ତ ବାକ୍ୟ ଶ୍ରବଣ କରି ରାଜପୁତ୍ର ଭଲୁକ ସହିତ ଶତ୍ରୁତା କଲା। ସେ ଭୁଲିଗଲା ଭଲୁକର ତା ପ୍ରତି ଥିବା ସାହାଯ୍ୟ ଓ ସହାନୁଭୂତି। ଭାଲୁକର ନିଦ୍ରିତ ଅବସ୍ଥା ଦେଖି ସେ ତାକୁ ବୃକ୍ଷ ଉପରୁ ନିମ୍ନକୁ ନିକ୍ଷେପ କଲା। ହଠାତ୍ ଭାଲୁକର ନିଦ୍ରାଭଙ୍ଗ ହେବାରୁ ସେ ଗୋଟିଏ ବୃକ୍ଷ ଡାଳକୁ ଧାରଣାପୂର୍ବକ ରକ୍ଷାପ୍ରାପ୍ତ ହେଲା। ଜାଗ୍ରତ ଥିବା ମନୁଷ୍ୟ ମିତ୍ରର କର୍ତ୍ତବ୍ୟ ଓ ବ୍ୟବହାର ଦୃଷ୍ଟିରୁ ମନରେ ତାର ଘୃଣାଭାବ ଜାଗ୍ରତ ହେଲା। ନିଶି ଅବସାନ କ୍ରମେ ଭାଲୁକ ଚାହିଁଥିଲେ ରାଜପୁତ୍ରକୁ ହତ୍ୟା କରିପାରିଥାନ୍ତା, କିନ୍ତୁ ନିଜେ ତାକୁ ମିତ୍ର ବୋଲି ସମ୍ବୋଧନ କରିଥିବାରୁ ନିଜର କର୍ତ୍ତବ୍ୟ ଦୃଷ୍ଟିରୁ ତାକୁ ନ ମାରି ଉପଯୁକ୍ତ ଶିକ୍ଷା ସ୍ୱରୂପ ଭାଲୁକ ସସେମିରା ଶବ୍ଦ ଉଚ୍ଚାରଣ କରି ରାଜପୁତ୍ର ଗାଲରେ ଦୁଇଟି ଚଟକଣି ଦେଇ ବୃକ୍ଷରୁ ଅବତରଣ କରି ଚାଲିଗଲା। କିଞ୍ଚିତ୍ ସମୟ ଅବସାନାନ୍ତେ ରାଜପୁତ୍ର ନିଜର କୁକାର୍ଯ୍ୟ ପାଇଁ ଲଜ୍ଜିତ ଅବସ୍ଥାରେ ଗୃହକୁ ପ୍ରତ୍ୟାବର୍ତ୍ତନ ଉଦ୍ଦେଶ୍ୟରେ ବୃକ୍ଷରୁ ଅବତରଣ କରି ଗୃହାଭିମୁଖେ ଚାଲିବାକୁ ଆରମ୍ଭ କଲା। କିନ୍ତୁ ସେତିକି ବେଳଠାରୁ ତାର ମୁଖରେ ବାରମ୍ବାର ସସେମିରା ସସେମିରା ପୂରିତ ହେବାକୁ ଲାଗିଲା। ଏଣେ ପୁତ୍ରର ଅନୁପସ୍ଥିତ ସାରା ରାଜ୍ୟରେ ଚହଳ ପଡ଼ିଗଲାଣି। ରାଜା ରାଣୀ ଏକୈରବେଳା ବିଶିକେଶନ ଅନ୍ତର୍ଧ୍ୟାନରେ ମୁକବତ ହୋଇଗଲେଣି। ରାଜକର୍ମଚାରୀଗଣ ନାନା ସ୍ଥାନ ଖୋଜି ନିରାଶ ହେଲେଣି।
ପ୍ରାତଃ ସମୟେ କେତେକ ଅନୁଚରମାନଙ୍କର ଦୃଷ୍ଟିଗୋଚର ହେଲା ଯେ ବଣ ମଧ୍ୟରେ ରାଜପୁତ୍ର ପଥାବଣା ହୋଇ ଏଣେ ତେଣେ ବାଜାଳ ସଦୃଶ ଧାବିତ ହେଉଛନ୍ତି। ତ ସେମାନେ ରାଜପୁତ୍ରଙ୍କୁ ରାଜବାଟକୁ ଫେରାଇ ନେଲେ। ପୁତ୍ରକୁ ଦେଖି ରାଜା ରାଣୀ ଜୀବନ ପାଇଲା ପରି ପୁତ୍ରକୁ କୋଳକୁ ତୋଳି ନେଲେ। ସେତେବେଳେ ପର୍ଯ୍ୟନ୍ତ ପୁତ୍ର ମୁଖରୁ କୌଣସି ବାକ୍ୟ ସ୍ଫୁରିତ ହେଉନଥାଏ। ଯେତେ ଯିଏ ଯାହା ପଚାରିଲେ ମଧ୍ୟ ପୁତ୍ର ସସେମିରା ବ୍ୟତୀତ ଅନ୍ୟ କିଛି ଶବ୍ଦ ଉଚ୍ଚାରିତ କରୁନଥାଏ। ପୁତ୍ରର ପାଗଳବତ ଅବସ୍ଥା ଅବଲୋକନ କରି ରାଜା ରାଣୀ ଦୁଃଖରେ ଭାଙ୍ଗି ପଡ଼ିଲେଣି। ପୁତ୍ରର ଚିକିତ୍ସା ପାଇଁ କେତେ ଆଡ଼ୁ କେତେ କେତେ ବିଜ୍ଞ ଡାକ୍ତର ବୈଦ୍ୟମାନେ ଆସି ପହଞ୍ଚିଲେଣି। ସମସ୍ତେ କିନ୍ତୁ ଏକପରେ ଆନ ହୋଇ ପୁତ୍ରର କୌଣସି ସାଫଲ୍ୟତା ନ ଆଣିପାରି ନିରାଶ ଓ ଲଜ୍ଜିତ ହୋଇ ପ୍ରତ୍ୟାବର୍ତ୍ତନ କଲେଣି। ରୋଗୀକୁ ଔଷଧ ଦେଲେ ଅବିଶ୍ୱାସୀ ରୂପକ ଦଣ୍ଡ ଭୋଗୁଥିବା ମନୁଷ୍ୟ ପାଇଁ ଉପଶମର ବାଟ କ'ଣ? ନା କ୍ଷମା ଅଛି ନା ପ୍ରାୟଶ୍ଚିତ। ତେଣୁ କଥାରେ ଅଛି, ଅବିଶ୍ୱାସୀ ନର ସର୍ବଠୁ ଭୟଙ୍କର। ରାଜପୁତ୍ରର ପାଗଳାମୀ ଦିନକୁ ଦିନ ବର୍ଦ୍ଧିତ ହେବାକୁ ଲାଗିଲା। ସେଇ ଗୋଟିଏ କଥା, ସସେମିରା ସସେମିରା। ରାଜା ବିକ୍ରମାଦିତ୍ୟ ନାନା ଚେଷ୍ଟା କରି ଶେଷରେ ନିରାଶ ହୋଇ କିଙ୍ଗ କର୍ତ୍ତବ୍ୟ ବିମୁଢ଼ ହୋଇପଡ଼ିଲେଣି। ପୁତ୍ରର ଆରୋଗ୍ୟ ନିମିତ୍ତ ବହୁ ପୁରସ୍କାର ଘୋଷଣା କଲେଣି। ପୁରସ୍କାର ଲାଳସାରେ ଚାରିଆଡ଼ୁ ବହୁ ଗୁଣିଆ ବୈଦ୍ୟ ଚିକିତ୍ସକ ଆଦି ଆସି ନାନା ପ୍ରକାର ଚିକିତ୍ସା କରି ଶେଷରେ ନିରାଶ ହୋଇ ଫେରିଗଲେଣି। ରାଜାରାଣୀ ଆହାର ନିଦ୍ରା ସବୁକିଛି ତ୍ୟାଗ କରିସାରିଲେଣି। ପାତ୍ର ମନ୍ତ୍ରୀ ଓ ପଣ୍ଡିତମାନଙ୍କର ପାଣ୍ଡିତ୍ୟତା ମଧ୍ୟ କାମ କରୁନି। କ'ଣ କରିବେ? ସମସ୍ତେ ଏହି କଥାରେ ମଗ୍ନ ରହି ତନୁକ୍ଷଣ ହେବାକୁ ଲାଗିଲାଣି। ଏଣେ କାଳିଦାସ ତ ଛଦ୍ମବେଶରେ ପୁତ୍ରବଧୂ ବେଶ ଧାରଣ କରି ରହିଛନ୍ତି, ସବୁ ଜାଣୁଛନ୍ତି ଓ ଶୁଣୁଛନ୍ତି। ଦିନେ ନିଜେ ଭଲ କରିପାରିବେ ବୋଲି ବରରୁଚିଙ୍କୁ କହିଲେ। କାଳିଦାସଠାରୁ ବରରୁଚି ଏପରି କଥା ଶ୍ରବଣ କରି ତତ୍କ୍ଷଣାତ୍ ରାଜା ବିକ୍ରମାଦିତ୍ୟଙ୍କୁ ଏ ସମ୍ବାଦ ଜଣାଇଦେଲେ। ରାଜା କେତେ କ'ଣ କରି ଶେଷରେ ନିରାଶ ହେଲେଣି। ପୁନଶ୍ଚ ମୃତ୍ୟୁ ମୁଖରେ ପଡ଼ିତ ବ୍ୟକ୍ତି କୁଟାକ୍ଷକୁ ସମ୍ବଳପୂର୍ବକ ବରରୁଚିଙ୍କ କଥାରେ ବିଶ୍ୱାସ କରି ଗୋଟିଏ ସୁସଜ୍ଜିତ ସବାରୀ ମଧ୍ୟରେ ପୁତ୍ରବଧୂଙ୍କୁ ଅଣାଗଲା। ବଧୁବେଶ ଧାରଣ କରିଥିବା କାଳିଦାସ ଅବଗୁଣ୍ଠନ ଭଳି ଝୁଲି ଝୁଲି ରାଜପୁତ୍ରଙ୍କ ନିକଟରେ ଉପସ୍ଥିତ ହେଲେ। ହଠାତ୍ ପହଞ୍ଚିବା ମାତ୍ରେ ଗୋଟିଏ ଶ୍ଳୋକ ଆବୃତ କରି କହିଲେ, ସଦ୍ଭାବ ପ୍ରତିସ୍ପନ୍ନାନ ବଞ୍ଚନେକା ବିଦଗ୍ଧଣ ଅଙ୍କ ମାରୁହ ସୁପ୍ତାନାଂ ହନ୍ତୁ ହୁକିଂ ନାମ ପୌରୁଷଂ। ଅର୍ଥାତ୍ ସଦ୍ଭାବ ପ୍ରୀତିପନ୍ନ ବ୍ୟକ୍ତିକୁ ବଞ୍ଚନା କରି କ୍ରୋଡ଼ରେ ସୁପ୍ତ ବ୍ୟକ୍ତିକୁ ହତ୍ୟା କରି ପାଣ୍ଡିତ୍ୟ ପୌରୁଷ ଅଛି। ଏହି ଶ୍ଳୋକ ଶ୍ରବଣ କରି ରାଜପୁତ୍ର ସସେମିରା ପରିବର୍ତ୍ତେ ସହ୍ୟ କରି ସସମିରା କହିବାକୁ ଲାଗିଲେ। ପୁନଶ୍ଚ କାଳିଦାସ ଦ୍ୱିତୀୟ ଶ୍ଳୋକ ଆଦୃତ କରି କହିଲେ, ସେତୁ ବନ୍ଧେ ସମୁଦ୍ରେ ଚ ଗଙ୍ଗା ସାଗର ସଙ୍ଗମେ ବ୍ରହ୍ମାୟା ମଚ୍ୟୁତେ ପାପ ମିତ୍ର ଦ୍ରୋହୀ ନ ମୁଚ୍ୟତେ। ଅର୍ଥାତ୍ ସେତୁବନ୍ଧ ସ୍ଥିତ ସମୁଦ୍ର ଏବଂ ଗଙ୍ଗାସାଗର ସଙ୍ଗମ ତୀର୍ଥ ଜଳରେ ସ୍ନାନ ପୂର୍ବକ ସମସ୍ତ ବ୍ରହ୍ମହତ୍ୟା ରୂପକ ପାପ ବିଲୁପ୍ତ ହୋଇଯାଏ, କିନ୍ତୁ ମିତ୍ରଦ୍ରୋହୀ ରୂପକ ପାପ ବିନାଶ ହେବା ଅସମ୍ଭବ। ଏଥର ପୁଣି ରାଜପୁତ୍ର ସହ ଅକ୍ଷର ସହ୍ୟ କରି ମୀରା ମୀରା କହିବାକୁ ଲାଗିଲେ। ରାଜା ଓ ରାଣୀ ପୁତ୍ରର ଟିକିଏ ଟିକିଏ ପରିବର୍ତ୍ତନ ଓ ଆରୋଗ୍ୟ ଅବଲୋକନ କରି ଦେବତାମାନଙ୍କ ପାଖରେ ମୁଣ୍ଡିଆ ମାରୁଥାନ୍ତି ପୁତ୍ରର ସମ୍ପୂର୍ଣ୍ଣ ଆରୋଗ୍ୟ ପାଇଁ। ଏହାପରେ ଛଦ୍ମବେଶୀ କାଳିଦାସ ପୁନଶ୍ଚ ଆରମ୍ଭ କଲେ, ମିତ୍ରଦ୍ରୋହି କୃତଘ୍ନଂ ଯେ ଚ ବିଶ୍ୱାସ ଘାତକ ତେ ନର ନରକଂ ଯାଆନ୍ତି ଯାବ ଇନ୍ଦ୍ରାଧିବା ନର। ଅର୍ଥାତ୍ ଯେ ମିତ୍ରଦ୍ରୋହି ବିଶ୍ୱାସ ଘାତକ ସେ କାଳେ କାଳେ ନରକ ଦ୍ୱାରରେ ପତିତ ହୋଇଥାଏ। ଏହାପରେ ରାଜପୁତ୍ର ପୁନଶ୍ଚ ମ ଅକ୍ଷର ସହ୍ୟ କରି ରା ରା କହିବାକୁ ଲାଗିଲେ। କାଳିଦାସଙ୍କର ଶେଷ ଆରୋଗ୍ୟ କବଚ ସଦୃଶ ଚତୁର୍ଥ ଶ୍ଳୋକ ଉଚ୍ଚାରଣ କରିବାକୁ ଲାଗିଲେ ଯେ, ରାଜସି ରାଜପୁତ୍ରେଧ୍ୟସି ଯଦି କଲ୍ୟାଣ ମିଚ୍ଛସି ଦେହି ଦାନଂ ଦିଚ୍ଛତି ଦେବତା ରାଧନଂ କୁରୁ। ଅର୍ଥାତ୍ ହେ ରାଜା ମହୋଦୟ, ପୁତ୍ରର ମଙ୍ଗଳ କାମନାର୍ଥେ ନାନା ଦାନ ଧ୍ୟାନ କରି ଦେବତା ବ୍ରାହ୍ମଣମାନଙ୍କୁ ତୃପ୍ତ କରାନ୍ତୁ, ତେବେ ପୁତ୍ର ନିଜର କୃତକର୍ମ ପାଇଁ କ୍ଷମାପ୍ରାପ୍ତ ହେବ। ଏହି ଶ୍ଳୋକ ଶୁଣିବା ମାତ୍ରେ ରାଜପୁତ୍ର ସମ୍ପୂର୍ଣ୍ଣ ଭାବେ ଆରୋଗ୍ୟତା ଲାଭ କଲେ। ଉପସ୍ଥିତ ରାଜକର୍ମଚାରୀ ପଣ୍ଡିତବର୍ଗ ଓ ରାଜାରାଣୀ ଛଦ୍ମବେଶୀ କାଳିଦାସଙ୍କୁ ଧନ୍ୟ ଧନ୍ୟ କଲେ ଓ ରାଜକୁମାରଙ୍କ ଆରୋଗ୍ୟତା ଅବଲୋକନ କରି ଆନନ୍ଦିତ ହେଲେ। ଏହାପରେ ରାଜା ଉପକାରୀ ବନ୍ଧୁଙ୍କୁ ଯଥୋଚିତ ସମ୍ମାନ କରାଇ ପୁତ୍ର ରୋଗ ବିଷୟରେ ପ୍ରଶ୍ନ କରିବାରୁ ଛଦ୍ମବେଶୀ କାଳିଦାସ ପୁତ୍ରର ଦୁର୍ଦ୍ଦଶା ବିଷୟରେ ଆଦ୍ୟପ୍ରାନ୍ତ ସମସ୍ତ ବୃତ୍ତାନ୍ତ ଶୁଣାନ୍ତେ ରାଜା ଆଶ୍ଚର୍ଯ୍ୟ ହୋଇ ପ୍ରଶ୍ନ କଲେ, ଗୃହେ ବସସି କୌମାରୀ ଅଟବିଂ ମୈବ ଗଚ୍ଛସି ରକ୍ଷ ବ୍ୟାଘ୍ର ମନୁଷ୍ୟାଣାଂ କଥାଂ ଜାନାସି ଭାସିତମ୍। ଅର୍ଥାତ୍ ସଦାସର୍ବଦା ଗୃହ ମଧ୍ୟରେ ବାସ କରୁଥିବା ଅନ୍ତପୁର ଲଳନା ଜଙ୍ଗଲ ମଧ୍ୟସ୍ଥ ଖବର ରଖିଲେ କିପରି? ରାଜାଙ୍କ ପ୍ରଶ୍ନ ଶୁଣି ଛଦ୍ମବେଶୀ କାଳିଦାସ ତତ୍କ୍ଷଣାତ୍ ଉତ୍ତର ଦେଲେ, ଦେବଗୁରୁ ପ୍ରସାଦେ ତ ଜିହ୍ୱା ଗ୍ରାମେ ସରସ୍ୱତୀ ତେନାହଂ ନୃପ ଯମମଂ ଭାନୁ ମର୍ତ୍ତ୍ୟାସ୍ତିକଂ ଯଥା। ଅର୍ଥାତ୍ ଦେବୀ ବୀଣାପାଣିଙ୍କର ଅନୁଗ୍ରହ ଓ ଗୁରୁଙ୍କର ଆଶୀର୍ବାଦରୁ ମୁଁ ସମସ୍ତ କଥା ଜାଣିପାରେ।
ଯେପରିକି ପୂର୍ବେ ଦେବୀ ଭାନୁମତୀଙ୍କର ଗୁପ୍ତାଙ୍ଗରେ ଥିବା ତିଳଚିହ୍ନ ବିଷୟରେ ଅବଗତ ହୋଇଥିଲି। ଏକଥା ଶୁଣି ରାଜା କାଳିଦାସଙ୍କ ପାଖରେ କ୍ଷମା ମାଗି ଆନନ୍ଦ ଗଦଗଦ ଚିତ୍ତରେ ତାଙ୍କୁ ବହୁମୂଲ୍ୟ ପୁରସ୍କାର ପ୍ରଦାନ କଲେ। ଥରେ ମହାରାଜା ବିକ୍ରମାଦିତ୍ୟଙ୍କ ରାଜସଭାରେ ବିଷଧର ଛାୟା ଖେଳିଗଲା। ଏପରି ଗୋଟିଏ ସମସ୍ୟା ଉପୁଜିଲା ଯାହାଫଳରେ କି ତା'ର ସମାଧାନ କରିବା ଏକ କଠିନ ବ୍ୟାପାର ହୋଇପଡ଼ିଲା। ଗୋଟିଏ ରାକ୍ଷସୀ ବିକ୍ରମାଦିତ୍ୟଙ୍କ ରାଜସଭାରେ ପ୍ରବେଶ କରି ତନିଷ୍ଠମ୍ ବୋଲି ଗୋଟିଏ ଶବ୍ଦ ଉଚ୍ଚାରଣ କଲା ଏବଂ ରାଜା ପଣ୍ଡିତମାନଙ୍କୁ ଶବ୍ଦଟିର ପାଦ ପୂରଣ କରିବାକୁ ବାଧ୍ୟ କଲାରୁ ସଭାସ୍ଥିତ ପଣ୍ଡିତ ଓ ରାଜା ତାଠାରୁ ଏକ ସପ୍ତାହ ସମୟ ମାଗିଲେ। ରାକ୍ଷସୀ ରାଜି ହେଲା ସତ, ମାତ୍ର ଗଲାବେଳେ କହିଗଲା ପ୍ରଶ୍ନର ଉତ୍ତର ନ ଦେଇପାରିଲେ ସେ ରାଜସଭାର ସମସ୍ତ ଲୋକ ସହିତ ରାଜାଙ୍କୁ ଭକ୍ଷଣ କରିବ। ରାଜ୍ୟ ସାରା ଚହଳ ପଡ଼ିଗଲା। ପଞ୍ଚମ ଦିବସ ଗତ ହେବାକୁ ବସିଲାଣି, ତଥାପି କେହି ଶବ୍ଦଟିର ପାଦ ପୂରଣ କରିପାରୁନାହାନ୍ତି। ରାକ୍ଷସୀ ଭୟରେ ସମସ୍ତେ ଉଦ୍ବିଗ୍ନ ଓ ତତ୍ପର। ରାଜ୍ୟ ଯାବତ ସମସ୍ତ ପ୍ରଜାବର୍ଗ ପଳାୟନବ୍ରତ। କାଳିଦାସ ମଧ୍ୟ ଅନୁଗାମୀ ଇତ୍ୟବସରରେ ଏକ ବୃଦ୍ଧ ବ୍ରାହ୍ମଣ କୁଶକଣ୍ଟକ ପରିପୂର୍ଣ୍ଣ ଦୁର୍ଗମ ପଥ ମଧ୍ୟରେ ପାଦୁକାବିହୀନ ଭାବେ ଗମନ କରୁଥିଲେ। ବୃଦ୍ଧାସ୍ୟ କ୍ଲେଶ ଅବଲୋକନ କରି କାଳିଦାସ ଦୟାପୂର୍ବକ ନିଜର ପାଦୁକା ଦୁଇ ଗୋଟି ବୃଦ୍ଧଙ୍କୁ ପ୍ରଦାନ କରି ଏକଦା ଧାବମାନ ଅଶ୍ୱପୃଷ୍ଠେ ଆରୋହଣ କରି ପଳାୟନ କରିବାକୁ ବସିଲେ। ହଠାତ୍ ପଳାୟନରତ ସମୟ କାଳିଦାସଙ୍କର ପାଦପୂରଣ କଥା ମନେ ପଡ଼ିବାରୁ ସେ ନିମ୍ନଲିଖିତ କ୍ରମେ ପାଦପୂରଣ କରି ପଳାଇଲେ ତଥା ଉପନ୍ନଜ୍ୟ ମୟଦତ୍ତଂ ବିପ୍ରାୟ କୁଶକଣ୍ଟକେ ତେନାହନ୍ତ ରାଗାରୂଢ଼ଂ ତନୁଷ୍ଟ ଜନ୍ମି ଦିଅତେ। ଅର୍ଥାତ୍ କଣ୍ଟକପୂର୍ଣ୍ଣ କୁଶକାକୀର୍ଣ୍ଣ ପଥ ଅତିକ୍ରମ ନିମନ୍ତେ ମୁଁ ମୋର ପାଦୁକାକୁ ବୃଦ୍ଧକୁ ପ୍ରଦାନ କରି ପଳାୟନରତ ଅଶ୍ୱ ଆରୋହଣ କଲି। ଏଭଳି ଭାବରେ ପାଦପୂରଣ କରି ସେ ନିର୍ବିଘ୍ନରେ ପଥ ଉପରେ ପଳାୟନରତ ପ୍ରଜାବର୍ଗଙ୍କୁ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରିବା ନିମନ୍ତେ ସାନ୍ତ୍ୱନାସିକ୍ତ ବାଣୀ ପ୍ରଦାନ କଲେ। ଏଥୁମନ୍ତେ ସପ୍ତମ ଦିବସ ଅତିକ୍ରମ ହୋଇଯାଇଛି। କଣ୍ଟ ଅନୁଯାୟୀ ରାକ୍ଷସୀ ରାଜପୁରୀରେ ପଦାର୍ପଣ କରିଛି ଏବଂ ପାଦପୂରଣ ନିମନ୍ତେ ପ୍ରଶ୍ନ କରନ୍ତେ ସୁକୃତଂ ଶ୍ଳୋକଟିକୁ କାଳିଦାସ ରାକ୍ଷସୀ ସମ୍ମୁଖରେ ଉପସ୍ଥାପିତ କରାଇଲେ। ଉପଯୁକ୍ତ ଉତ୍ତର ଶ୍ରବଣ କରି ରାକ୍ଷସୀ ହର୍ଷୋତ୍ଫୁଲ୍ଲ ବଦନରେ ପ୍ରତ୍ୟାବର୍ତ୍ତନ କଲା ଓ ରାଜା ବିକ୍ରମାଦିତ୍ୟ ପ୍ରଜାବର୍ଗ ତଥା ପଣ୍ଡିତଗଣ ରାକ୍ଷସୀ କବଳରୁ ମୁକ୍ତି ପାଇ କାଳିଦାସଙ୍କୁ ଧନ୍ୟ ଧନ୍ୟ କଲେ।